ଜାଣିବାରେ ଆଠଗଡ଼ ଦୁର୍ନୀତି ଅପେକ୍ଷା ଆହୁରି ଅଧିକ ଗୁରୁତର। କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଜ୍ଞାତସାରରେ ଏଇଭଳି ଘଟଣା ଘଟି ଚାଲିଛି ସାରା ଅବିଭକ୍ତ କଟକ ଜିଲ୍ଲାରେ। ସମବାୟ ବିଭାଗରେ ବିଗ୍ ସ୍କାମ୍, ମନ୍ତ୍ରୀ ରାଜାଙ୍କ ବିଭାଗରେ ବାଜିଲା ବାଜା, ନିଜ ଭାଇଙ୍କୁ ସୁରକ୍ଷା ଦେଇ ଏବେ ଚର୍ଚ୍ଚାରେ ରାଜ୍ୟ ସରକାରଙ୍କ ସମବାୟ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ହୋଇଛି ବଡ଼ ଧରଣର ଦୁର୍ନୀତି, ଆଉ ଦୁର୍ନୀତି କରିଥିବା ବ୍ୟକ୍ତି ତ୍ରିଶୁଳିଆ ଛକରେ କିଣିଛନ୍ତି ଜମି। ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ସମବାୟ ମନ୍ତ୍ରୀ ଡକ୍ଟର ଦାମୋଦର ରାଓ, ଆଉ ଦାମ ଖୋଲି ଦେଇଛନ୍ତି ସମବାୟ ବିଭାଗର ପୋଲ। କେବଳ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ର ଗୁରୁଡ଼ି ଝାଟିଆ ନୁହେଁ, ଅଭିଯୁକ୍ତ କଟକ ଜିଲ୍ଲାରେ କୋଟି କୋଟି ଟଙ୍କାର ସ୍କାମ୍ ହୋଇଥିବା କହିଛନ୍ତି ଦାମ। ଆଉ ଭାଇଙ୍କ ସୁରକ୍ଷା ପାଇଁ ମନ୍ତ୍ରୀ ନିରବତା ଅବଲମ୍ବନ କରୁଥିବା କଥା ମଧ୍ୟ ପରୋକ୍ଷରେ ଦାମ କହିବା ସହ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛନ୍ତି ବିସ୍ଫୋରଣ। ସେପଟେ ମନ୍ତ୍ରୀ ମଧ୍ୟ ନିଜେ କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିଲେ ହଟହଟା। ନିଜ ଦଳର ବିଧାୟକ ଧ୍ରୁବ ଚରଣ ସାହୁ ଜିଲ୍ଲାରେ ଚାଲିଥିବା କେଳେଙ୍କାରୀର ଗୁମର ବୈଠକରେ ଖୋଲି ଦେଇଥିବା ବେଳେ ମନ୍ତ୍ରୀ ହୋଇଥିଲେ ଥଥମାମ। ସେଠି ସେ ବ୍ରାଞ୍ଚ ମ୍ୟାନେଜର ଆଉ ଜଣେ ଆସିଷ୍ଟାଣ୍ଟ ସେକ୍ରେଟାରୀ ମିଶିକିରି 700 ଚାଷୀଙ୍କ ଉପରେ ଋଣ ପକାଇଛନ୍ତି 60 ଲକ୍ଷ, ଏବଂ ସେ ଟଙ୍କାକୁ ଆଣିକରି ଅଭିଯୋଗ ହେଉଛି ଯେ ସେ ତ୍ରିଶୁଳା ଛକରେ ଜମି କିଣିଛନ୍ତି। ଚାଷୀମାନେ ଏକଥା ଜାଣିଲା ପରେ ବ୍ଲକ ଘେରାଉ କଲେ, ଥାନା ଘେରାଉ କଲେ, କେନ୍ଦ୍ର ସମବାୟ ବ୍ୟାଙ୍କକୁ ଲେଖିଲେ, କୌଣସି ଫଳ ହେଲା ନାହିଁ। ଏବଂ ଏ କଥା ମୋ ଦୃଷ୍ଟିକୁ ଆସିଲା ପରେ ମୁଁ ମଧ୍ୟ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏକ ଚିଠି ବ୍ୟକ୍ତିଗତ ଚିଠି ଲେଖିଥିଲି। ଖୋଦ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ଜିଲ୍ଲାର ଦୃଶ୍ୟ, ଯେଉଁଠୁ ଚଳୁଛି ଖୋଦ ମନ୍ତ୍ରୀ ରାଜା ସ୍ୱାଇଁଙ୍କ କୁଶ ପୁତଳିକା। ଆଉ ଚାଷୀ ପ୍ରକାଶ କରୁଛନ୍ତି ଅସନ୍ତୋଷ, ମନ୍ତ୍ରୀ ଓ ତାଙ୍କ ଭାଇଙ୍କୁ ଗିରଫ କରିବାକୁ ଦାବି କରୁଛନ୍ତି। ଆରେଷ୍ଟ ହେଲେ ବର୍ତ୍ତମାନ ମଶା ଡାଉଂସ, ବର୍ତ୍ତମାନ ଆରେଷ୍ଟ ହେଇନାହାନ୍ତି, ମଶା ଆରେଷ୍ଟ ହେଇଛନ୍ତି। ଇଏ 10 କୋଟି ଖାଇଲେ ସେ 10,000 କୋଟି ଖାଇଛନ୍ତି, ବର୍ତ୍ତମାନ ଇଏ 50 ଲକ୍ଷ କୋଟି ଖାଇଛନ୍ତି, ସେ 10 କୋଟି ଲେଖା ଖାଇଛନ୍ତି। ଜଣେ ସୋସାଇଟି ସେକ୍ରେଟାରୀ ତା ଦରମା କେତେ ସେ ତା ଜମି ବାଡ଼ିର ତଦନ୍ତ କରାଯାଉ। ବର୍ତ୍ତମାନ ଯଦି ଜଣେ 10 ଲକ୍ଷ ଖାଇଛି, ଏ 10 କୋଟି ଖାଇଛନ୍ତି କାହିଁକି ନା ରାଜାବାବୁ ଯଦି ପଇସା ଖାଇନାହାନ୍ତି। ଆମେ ଯେତେବେଳେ ରାଜାବାବୁକୁ ପଚାରିଲୁ, ରାଜାବାବୁ କାହିଁକି ଆମକୁ ଯେଉଁ ଚିନ୍ତାମଣି ପ୍ରଧାନମନ୍ତ୍ରୀକୁ ବେକା ତଣ୍ଟିଆ ମାରିଲେ, ରାଜାବାବୁ ଯଦି ପଇସା ନ ଖାଇଛନ୍ତି କାହିଁ ବେକା ତଣ୍ଟିଆ ମାରିଥିଲେ, ବୋଝେଇ ବୁଝାମଣା ଭିତରେ ରଖିଥାନ୍ତେ, ତାକୁ ବୁଝାମଣା ଦେଇଥାନ୍ତେ, କାହିଁ ବେକା ତଣ୍ଟିଆ ମାରିବାର ଉଦ୍ଦେଶ୍ୟ କ'ଣ? କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ସବୁଠି ଏବେ କେଳେଙ୍କାରୀ। ଆଉ ବିବାଦରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ତାଙ୍କ ଭାଇ ବୀରେନ୍ଦ୍ର ସ୍ୱାଇଁ, ସ୍ୱାଇଁ ବ୍ରଦର୍ସଙ୍କ ପାଇଁ ରାଜକୋଷରେ ଚୂନ ଲାଗିଥିବାର ଅଭିଯୋଗ। ଚାଷୀଙ୍କୁ ଶୋଷଣ କରାଯିବା ଆଉ ସେହି ଅର୍ଥରେ ରାଜଧାନୀ ଉପକଣ୍ଠରେ ଜମି କିଣାଯିବା ଅଭିଯୋଗ ଆସିବା ପରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ମନ୍ତ୍ରୀ ଯେଉଁ ସ୍ୱଚ୍ଛ କଥା କହୁଛନ୍ତି, ଇଏ ମୋଟେ ସ୍ୱଚ୍ଛ ନୁହେଁ। ଦୁର୍ନୀତି ପରେ ଦୁର୍ନୀତି, ବହୁତ ଭ୍ରଷ୍ଟାଚାର ଚାଲିଛି। ଆଜି ଚାଷ ଧାନ କିଣା ବିକାରେ ମାନେ ବହୁତ ବଡ଼ ଦୁର୍ନୀତି ହେଉଛି, ଆପଣଙ୍କର ଚାଉଳରେ ଦୁର୍ନୀତି ହେଉଛି, ଅନେକ ଜିନିଷ ଦୁର୍ନୀତି ହେଉଛି, କିନ୍ତୁ ଯେ ସରକାର ଖାଲି ବାହାମା ନେଉଛନ୍ତି, ସେମାନେ କୌଣସି ପ୍ରକାର ଦୁର୍ନୀତିକୁ ପର୍ଦ୍ଦାଫାସ କରିବା ତାଙ୍କର କୌଣସି ପ୍ରକାର ଇଏ ନାହିଁ। ଯଦି ସରକାର ବିଳମ୍ବରେ ହେଲେ ମଧ୍ୟ ଚେତୁଛନ୍ତି ଯେ ହଁ ପ୍ରକୃତରେ ଏଠି ହେଇଛି ପ୍ରାଇମାଫେସି ଅଛି, ତାହେଲେ ତୁରନ୍ତ ଇଏ ମନ୍ତ୍ରୀକୁ ତୁରନ୍ତ ବହିଷ୍କାର କରିବା ଦରକାର ନବୀନ ପଟ୍ଟନାୟକ, ଯଦି ସ୍ୱଚ୍ଛ ସରକାର ଶାସନ। ଚାଷୀଙ୍କ ଟଙ୍କା ହରି ଲୁଟ, ଚାଷୀଙ୍କୁ ଲଗାଯାଇଛି ଚୂନ, ଆଉ ଏପରି କାମ କରି ବିବାଦରେ ଖୋଦ ସମବାୟ ମନ୍ତ୍ରୀ ଆସିଥିବା ବେଳେ କାହିଁକି ରାଜ୍ୟ ସରକାର ଚୁପ୍ ବସିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।